ବୋଉ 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 କଣ ହେଇଛି ଧଇସଇ କହୁଛୁ? ହଁ ଏଠିକି ଆଇଲୁ ବୋଉ ତୁ ଗୋଟେ କଥା ପଚାରି କହିବୁ ନା? ହଁ କହୁନୁ କଣ ହେଇଛି? ବୋଉ ମତେ କଳା କାହିଁକି କଲୁ? କାଳିଆ ବୋଧାକୁ ଏମିତି କହିଲାଣି କଣ କହିବିରେ ମଣିଷ କଣ କରିବ? ଯାଉଛି ସୁପରଚାର ରଜନୀକାନ୍ତର ଡାଇଲଗ କହିଦେବି। ତୁ ଦେହରେ ମସିଆ ଲାଗିଯିବ ବୋଲି ମୁଁ ତତେ ଗୋରା କଲିନି। ତୁ ଗୋରା କଲା କାହିଁ ଭାବୁଛୁ? ମଣିଷ ହୃଦୟରେ ସଫା ଥିବା ଦରକାର। ଯଦି ହୃଦୟ ସଫା ଥିବା ଦରକାର ତାହେଲେ ରିଆ ମତେ କାହିଁକି କହିଲା କାଳିଆ ବୋଧା? ଘୁଷୁରୀ ଗାଣ୍ଡି ଭଳିଆ ତ ମୁହଁ। ହଁ ପୁରା ମିଛେଇ ବୋଉ ତୁ ବୋଉ ମିଛେଇ ବୋଉ। अबे साले କଣ ହେଲା? ମିଛେଇବୁ? ହଁ ତା ଜୋର ସତ କଥା। ହଁ କହିଲା ମିଛେଇବୁ? ହଁ ତୁ କାଳିଆ ବୋଧା ଘୁଷୁରୀଟା ମୋର କାଳିଆ ବୋଧା। ଆଉ ତୁ ମତେ କାହିଁ କହୁଛୁ? ହଁ ତୋ ବାପା କହୁନୁ, ତୋ ବାପା କାଳିଆ ବୋଧା ତୋ କାଳିଆ ହେଇଛି। ଯଦି ଫ୍ୟାକ୍ଟ୍ରି ଗଳା ପଡିବ ତୁ କୋଉଠୁ ପ୍ରଡକ୍ଟ ଗୋରା ହେଇ ପଡିବୁ? ସେଇ ବୋଲା କହିଲା କଣ ନା ମିଛେଇବୁ।